ଟ୍ରେନ୍ରେ ବସିଲା ବେଳେ ନୀତିଶା ନିକିତା କ'ଣ କ'ଣ ନୂଆ ନୂଆ ଆଇଟମ୍ ଟ୍ରେନ୍କୁ ଆସୁଛି ଖାଇବା ପାଇଁ, ତା ଜେଜେମା କାନରେ ଯାଇକି ଚୁପ୍ ଚୁପ୍ ଖାଲି ଫୁସ୍ ଯାଇ କହୁଥାଏ। ଆଉ ତାର ଖାଲି ମଝିରେ ମଝିରେ କ'ଣ ନାଚି ଦେଉଥାଏ ଆଉ ଠିଆ ହେଇକି ଦେଖୁଥାଏ ସବୁ ଟ୍ରେନ୍ରେ ଯେତିକି ଲୋକ ସବୁ ଥାଆନ୍ତି କ'ଣ ସବୁ କରୁଛନ୍ତି। ସେ ନାଚି ଦେଉଥାଏ ଟ୍ରେନ୍ରେ ମଝିରେ ମଝିରେ। ତାପରେ ଟ୍ରେନ୍ରେ ଯାଇକି ରହିଲା ପରେ ଆମେ ଠିକ୍ ଜାଗାରେ ଓହ୍ଲେଇ ଗଲୁ। ଆସିଲା ବେଳେ ବି ବହୁତ ମଜାମସ୍ତି 2 ଜଣ କଲେ। ତାପରେ ଆମେ ପଶିଗଲୁ ଷ୍ଟେସନ୍ ବାହାରେ ଯାଇକି ଗୋଟେ ଗୁମ୍ଫା ପରିକା ହେଇଥିଲା, ତାପରେ ଯାଇକି ପଶିଗଲୁ। ମୁଁ କହିଲି ମାଲୋ ଏଇଟା କ'ଣ, ସେଟା ଗୁମ୍ଫା ହେଇଛି। ମୋ ଝିଅ ତାର ରାସ୍ତାରେ ଠିଆ ହେଇକି କିଛି ସମୟ ତାର ଅନେଇଲା, ମୁଁ ତାକୁ ତାର ଦେଖୁଥାଏ। ଏଇ ଦେଖନ୍ତୁ ଯେଉଁ ଗୁମ୍ଫାଟା ଦେଖାଯାଉଛି, ସେଇ ଗୁମ୍ଫା ଭିତରୁ ଆମେ ତାର ଦୌଡ଼ି ଦୌଡ଼ିକା ବାହାରିଲୁ। ତାପରେ ଆମେ ଅନେଇଥିଲୁ ଅଟୋକୁ, ଅଟୋ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଅଟୋରେ ଯାଇକି ଆମେ ସାଙ୍ଗେ ସାଙ୍ଗେ ବସିଗଲୁ ବି। ଅଟୋରେ ବସିଲା ପରେ ରାସ୍ତାରେ ଆମେ ଦେଖି ଯାଉଥିଲୁ ଧାନ ବଢ଼ିଆ ହେଇଥିଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ସେଇ ବନ୍ଧୁଙ୍କ ଘରେ ଯିଏ ଆମକୁ ଡାକିଥିଲେ। ଯାଇକି ସେଠି ପହଞ୍ଚିକି ସମସ୍ତଙ୍କ ସହିତ ଦେଖା ହେଇଗଲା। ଦେଖା ହେଲା ପରେ ଆମେ କ'ଣ କଲୁ ଆଉ କାହାକୁ ଦେଖା କରତେ ଯାଇଥିଲୁ ଆପଣ ମଧ୍ୟ ଜାଣିବେ। ସେସବୁ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ରହିଲି, ନମସ୍କାର, ଜୟ।